ଶୁଣିପାରୁଛନ୍ତି? ହେ ବ୍ୟାସକବି, ଆପଣ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ଲାଗି କେତେ କରିଥିଲେ ପ୍ରୟାସ। ଆଜି ଓଡ଼ିଆ ଝିଅ ଅସୁରକ୍ଷିତ, ତଥାପି ଜିତିଛି ତାର ସାହସ। ହଁ, ଆପଣ ଲେଖିଥିବା ଗଳ୍ପରେ ଜଳି ଯାଇଥିଲା ପାଟପୁରରେ ରେବତୀ। ଆଜି ଆପଣଙ୍କ ଜନ୍ମମାଟିରେ ଶତଶତିକା ଜଳିଗଲା ଆଉ ଗୋଟିଏ ରେବତୀ। ଏ ରେବତୀ ପାଇଁ କ'ଣ କିଛି ଲେଖିବେନି? ସମଗ୍ର ଓଡ଼ିଶାବାସୀ ସୌମ୍ୟଶ୍ରୀ ନ୍ୟାୟ ପାଇଁ କରିଛନ୍ତି ଆଜି ଧର୍ମଘଟ। ଏ ଧର୍ମଘଟ କ'ଣ ଦେଇଦେବ ନ୍ୟାୟ, ନା ଟଙ୍କାରେ ଖଲାସ ହୋଇଯିବ ଅନ୍ୟାୟ? ହେ ସରକାର, ନ୍ୟାୟ ଅନ୍ୟାୟ ବିଚାର କରନ୍ତୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ନହେଲେ ଏମିତି ରେବତୀ ଆହୁରି ଜଳିବେ, ନ୍ୟାୟକୁ ଚାପି ଅନ୍ୟାୟକୁ ଜିତେଇ ଦେବେ। ଗୁରୁଙ୍କୁ ନ ମଣିବନର ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ଏକଥା କ'ଣ ପଥିରେ ହିଁ ରହିଯିବ? ଶିକ୍ଷାଦାତା ଯଦି ରାକ୍ଷସ ସାଜେ, କିଏ ଏଠି ରକ୍ଷକ? ଅନୁଷ୍ଠାନ ଯଦି ସୁରକ୍ଷିତ ନୁହେଁ, ଶିକ୍ଷା ଖେଇଯିବ କି ଭକ୍ଷକ? ଉଚ୍ଚ ଶିକ୍ଷା ପାଇଁ ଯେଉଁ ଝିଅ ଯାଇଥିଲା ପାଠ ପଢ଼ି, ସେ ଘରକୁ ଫେରିଲା ଦରପଡ଼ା ଶବଟିଏ ହୋଇ ନ୍ୟାୟ ପାଇଁ ନିଜେ ଲଢ଼ି। ଇଜ୍ଜତକୁ ବଞ୍ଚେଇବା ପାଇଁ ନିଜେ ଜାଳିଦେଲା ନିଜ ଶରୀର। ସମାଜକୁ ବାର୍ତ୍ତା ଦେଇ ସେ ଆଜି ହୋଇଯାଇଛି ଅମର, ହୋଇଯାଇଛି ଅମର।